ଏଇଟା ଘରକୁ ରଖ ସେ ଛୁଆଟା ଖାଇଦିଅ ଖାଇଦେଲା ପରେ ଟିକେ ପାଣି ଲଗେଇ ଦିଅନ୍ତୁ। ଭଲ ପଟା ଦିଏ ଲୋକଙ୍କ ଦୟା ଧର୍ମ ହେଉଛି ନା ନହେଲେ ପଳେଇ ଆସ ସାମ୍ବାଦିକ ହବା ମିଶିକି କ'ଣ ଅଛି ଆମର ତୁମର ଆଜି ଆଜି ଇଏ ହେଇଥିବ କିଛି କ'ଣ ଏଇ ଯେଉଁ ହେଟା କ'ଣ କୁହନ୍ତି ଏଇଟା କ'ଣ କୁହାଯାଏ ତୁମେ ଉମାଦଉ କ'ଣ ପେଟ୍ରୋଲିଂ କରୁଛ ମୁଁ କାଲି ଦେଖିବି ଗୋଟେ କଥା ତାହା ଆମେ ଆସାଇମଲି ନେଇଯିବା ଯଦି ହ୍ୟାଣ୍ଡକପ୍ଟା ପକେଇଦେବା ଯଦି ହ୍ୟାଣ୍ଡକପ୍ ନାହିଁ ମାନେ ଆପଣ ପବ୍ଲିକ ତ ଜଏଣ୍ଟ ଫିଲ୍ଡିଂ ଚାଲିଥିବା ସମୟର ଆମର ଗୋଟେ ଖବର ପାଇଲି ଗୋଟେ ହରିଣଟେ ରିଷିଆ ଡ୍ୟାମ୍ ଭିତରେ ପଶିଯାଇଛି ଆଉ ଲୋକ ବି ଆମକୁ ଖବର ଦେଲେ ଲୋକଙ୍କର ସେମିତି ଉଦ୍ଦେଶ୍ୟ ଥିଲେ ସେମାନେ କେବେ ଆମକୁ ଖବର ଦେଇନଥାନ୍ତେ ତାପରେ ଆମେ ତାକୁ ସେମାନେ ଉଦ୍ଧାର କରିବି ରଖିଥିଲେ ପ୍ଲସ୍ ଆମର ଯେଉଁ ମାନେ ଟେକ୍ନିକ୍ ଅନୁସାରେ ତା'ର ମୁହଁକୁ ହାଲକା ଲୁଗାରେ କଭର୍ କରି ଆମେ ହସ୍ପିଟାଲ ଆଣିଲୁ ତାକୁ ଗୋଟେ କୌଣସି ମାନେ ଯେଉଁ ଗାଁ କୁକୁର ବୋଧେ ନିଶ୍ଚିତ ଭାବରେ ଗୁଡ଼େଇଛି ଯାହାଫଳରେ କି ସେ ଡର ଆସିକି ପାଣି ଭିତରେ ପଶିଯାଇଛି ଆଉ ସେମିତି ଶିକାରୀ ହୋଇଥିଲେ ସେ ଶିକାରୀ ତ ନେଇକି ପଳେଇଯାଇଥାନ୍ତା ତେଣୁ ଆମେ ଆଶା କରୁଛେ ତାକୁ ଗୋଟେ କ୍ଷତ ଯଦି ହୋଇଛି ସେଇଟା କୌଣସି କୁକୁର କାମୁଡ଼ାର କ୍ଷତ ତାକୁ ଆମେ ଭିଏସଙ୍କ ପାଖରେ ଟ୍ରିଟମେଣ୍ଟ କରିକି ଏବେ ରଖିଛୁ ନେଇକି ଆଫ୍ଟରନୁନ୍ର ଦେଖିକି ତା'ର ଡେଭଲପମେଣ୍ଟ ଦେଖିକି ଆମେ ଜଙ୍ଗଲରେ ଛାଡ଼ିଦେବୁ।